প্রতি শিক্ষানুষ্ঠান গুড়িক হেউছি মানিষ তৈরি কারখানা আও এই কারখানার কারিগর হেউছন্তি শিক্ষক জনে ছাত্রর ভবিষ্যৎ গড়িবারে শিক্ষক মানক ভূমিকা বিশ্বকর্মাঙ্ক ভূমিকা সহিত তুলনা করা যাইছি তেবে যদি এই শিক্ষানুষ্ঠানে শিক্ষক কিছু এভাবে কাম করবে যাহা সম্পূর্ণ বিদ্যাপীঠকে লজ্জিত করিব তাহলে ঠিক এমিতি এক ঘটনা এবে পদাকু আসিছি। ହଁ ଦର୍ଶକ ବନ୍ଧୁ, ଶିକ୍ଷକ ଭୁଲିଗଲେ ହିତାହିତ ଜ୍ଞାନ, ଶ୍ରେଣୀଗୃହରେ ବସି ପିଇଲେ ମଦ, ସରକାରୀ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ପିଲାଙ୍କୁ ଶିକ୍ଷାଦାନ ଦେବା ବଦଳରେ ଏକ କୋଠରୀରେ କବାଟ ବନ୍ଦ କରି ମଦ୍ୟପାନ କରୁଥିଲେ ଶିକ୍ଷକ। ଶିକ୍ଷକ ଜଣଙ୍କ ପୁଣି ଏକୁଟିଆ ନଥିଲେ, ସାଥିରେ ଥିଲେ ତାଙ୍କର ଜଣେ ବନ୍ଧୁ, ଉଭୟ ମିଶି ମଦ୍ୟପାନ କରୁଥିଲେ, ଯେଉଁ ମୁହୂର୍ତ୍ତର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ବୌଦ୍ଧ ଜିଲ୍ଲା ମହାଲିକପଡ଼ା ପଞ୍ଚାୟତ ଅନ୍ତର୍ଗତ ଜାବର ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଏକ ନିନ୍ଦନୀୟ ଘଟଣା। ଭିଡ଼ିଓରେ ଯାହା ଦେଖିବାକୁ ମିଳିଛି କି, ଭିଡ଼ିଓ ଉତ୍ତୋଳନକାରୀ ବ୍ୟକ୍ତି ଜଣଙ୍କ ମୋବାଇଲ ଧରି ହଠାତ୍ କୋଠରୀ ଭିତରକୁ ପ୍ରବେଶ କରିଥିଲେ। ତାଙ୍କୁ ଦେଖିବା କ୍ଷଣି ଶିକ୍ଷକ ଜଣଙ୍କ ହଡ଼ବଡ଼େଇ ଯାଇ ଟିକେ ମାଂସ ଖାଉଥିଲୁ ବୋଲି କହିଥିଲେ। ଏବେ ଅପରାହ୍ନ 2 ବାଜିଲାଣି, ଏତେବେଳ ଯାଇ କାହିଁକି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇ ନାହିଁ ବୋଲି ପ୍ରଶ୍ନ କରିବାରୁ ଶିକ୍ଷକ ଜଣଙ୍କ ଭୟଭୀତ ହୋଇ ଭିଡ଼ିଓ ଚିତ୍ର ଉତ୍ତୋଳନ ବନ୍ଦ କରିବାକୁ କାକୁତି ମିନତି ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ିଓଟି ଏବେ ଭାଇରାଲ ହୋଇ ସାମାଜିକ ଗଣମାଧ୍ୟମରେ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଡ୍ୟୁଟି ସମୟରେ ପିଲାଙ୍କୁ ପାଠ ପଢ଼ାଇବା ଓ ମଧ୍ୟାହ୍ନ ଭୋଜନ ଦେବା ବଦଳରେ ଓଲଟି ନିଜ ବନ୍ଧୁଙ୍କ ସହିତ ଶିକ୍ଷକ ସ୍କୁଲ ଗୃହ ଭିତରେ ପଶି ମଦ ମାଂସ ଖାଉଥିବା ଘଟଣାକୁ ସଭିଏଁ ନାପସନ୍ଦ କରି କଟୁ ମନ୍ତବ୍ୟ ରଖିଛନ୍ତି। ଅନ୍ୟପଟେ ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଉପରେ ସମସ୍ତଙ୍କର ନଜର ରହିଛି। ବୌଦ୍ଧରୁ ସଞ୍ଜୀବ ମହାକୁଡ଼ଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।